ବନ୍ଧୁତା ହେଉଛି ଏକ ଅମୂଲ୍ୟ ଉପହାର ଯାହା ଆମ ଜୀବନକୁ ମାପ କରିପାରେ ନାହିଁ। ଏହା ଏକ ବନ୍ଧନ ଅଟେ। ସମୟ ଅତିକ୍ରମ କରେ ଦୂରତା ଏବଂ ପରିସ୍ଥିତି। ପ୍ରକୃତ ବନ୍ଧୁତା ହେଉଛି ଏକ ଧନ ଏବଂ ମୁଁ ତୁମକୁ ମୋର ବନ୍ଧୁ ଭାବରେ ପାଇବାର ସୌଭାଗ୍ୟବାନ। ତୁମ ଭିତରେ ମୁଁ ଜଣେ ବିଶ୍ୱାସୀ, ଖୁସି ବ୍ୟକ୍ତ ଏବଂ ଅଦମ୍ୟ ସମର୍ଥନର ଉତ୍ସ ପାଇଛି। ଆମେ ଏକାଠି ହସିଛେ, ଏକାଠି କାନ୍ଦିଛେ ଏବଂ ଅଗଣିତ ସ୍ମୃତି ବାଣ୍ଟିଛେ ଯାହାକୁ ମୁଁ ସବୁଦିନ ପାଇଁ ମନେ ରଖିବି। ମୋ ଜୀବନରେ ତୁମର ଉପସ୍ଥିତି ମୋତେ ଆରାମ ଏବଂ ଆଶ୍ୱାସନା ଆଣିଥାଏ। ଜାଣେ ମୋର ଜଣେ ଅଛି ଯିଏ ମୋତେ ବୁଝନ୍ତି ଏବଂ ଗ୍ରହଣ କରନ୍ତି। ବନ୍ଧୁତା କେବଳ ଭଲ ସମୟ ବିଷୟରେ ନୁହେଁ, ଏହା ମଧ୍ୟ ଝଡ଼କୁ ଭୁଲିଯିବା ବିଷୟରେ। ଉତ୍ଥାନ ପତନ ମାଧ୍ୟମରେ ତୁମେ ମୋ ପାଖରେ ଠିଆ ହୋଇ ଏକ ଶ୍ରବଣ କାନ, ନିର୍ଭର କରିବା କାନ୍ଧ ଏବଂ ଉତ୍ସାହ ଶବ୍ଦ ପ୍ରଦାନ କରିଛ। ତୁମର ସହାନୁଭୂତି ଏବଂ ବୁଝାମଣା ମୋତେ ସାହାଯ୍ୟ କରିଛି ଶକ୍ତି ଏବଂ ସ୍ଥିରତା ସହିତ କଠିନ ମୁହୂର୍ତ୍ତକୁ ନେଭିଗେଟ୍ କରନ୍ତି। କିନ୍ତୁ ବନ୍ଧୁତା କେବଳ ଚ୍ୟାଲେଞ୍ଜ ଗୁଡ଼ିକ ବିଷୟରେ ନୁହେଁ, ଏହା ମଧ୍ୟ ପରସ୍ପରର ସଫଳତା ଏବଂ ମାଇଲ ଖୁଣ୍ଟକୁ ପାଳନ କରିବାର ବିଷୟରେ। ମୋର ସଫଳତା ପାଇଁ ତୁମର ପ୍ରକୃତ ସୁଖ ମୋ ହୃଦୟକୁ ଆନନ୍ଦରେ ପରିପୂର୍ଣ୍ଣ କରେ ଏବଂ ତୁମର ପ୍ରୟାସରେ ତୁମର ବୃଦ୍ଧି ପାଇଁ ମୁଁ ସମାନ ଭାବରେ ଆନନ୍ଦିତ। ପ୍ରେମ, ହସ, ପ୍ରେରଣାର ନିରନ୍ତର ଉତ୍ସ ହୋଇଥିବାରୁ ଧନ୍ୟବାଦ। ଆମର ବନ୍ଧୁତା ହେଉଛି ଏକ ଧନ ଯାହାକୁ ମୁଁ ଭଲ ପାଏ ଏବଂ ଆମ ଅଂଶୀଦାର କରୁଥିବା ପ୍ରତ୍ୟେକ ମୁହୂର୍ତ୍ତ ପାଇଁ ମୁଁ କୃତଜ୍ଞ। ଏଠାରେ ଆହୁରି ଅନେକ ବର୍ଷର ହସ, ଦୁଃସାହସ୍ୟ କାର୍ଯ୍ୟ ଏବଂ ସୁନ୍ଦର ବନ୍ଧନକୁ ଆମେ ବନ୍ଧୁତା ବୋଲି କହିଥାଉ। ହୃଦୟରୁ କୃତଜ୍ଞତାର ସହିତ ମୁଁ ପଞ୍ଚାନନ।